ନିମାପଡ଼ା ଉପରେ ଆପଣଙ୍କର ଫୋକସ୍ ଅଛି, ଗୋଟେ ଚର୍ଚ୍ଚା ହେଉଛି ନିମାପଡ଼ାରୁ ଆପଣ ପ୍ରାର୍ଥୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କୋଉ ଦଳରୁ ପ୍ରାର୍ଥୀ? କଂଗ୍ରେସରୁ, ଆଉ ଅର୍ଗାନାଇଜେସନ୍ ବି ସେଇଭଳିଆ ଗ୍ରାଉଣ୍ଡରୁ ପୁରା ଜିରୋରୁ ଆରମ୍ଭ କରୁଛୁ। ସମସ୍ତେ ଡରେଇଲେ, କହିଲେ ନାଇଁ ଏଠି ଜିରୋ ହେଇଗଲାଣି କଂଗ୍ରେସ। ମୁଁ କହିଲି ହଉ କ'ଣ ହେଲା ସେଠୁ, ଯଦି ତମ ମେସେଜ ଆଉ ଇଣ୍ଟେନସନ୍ ଠିକ୍ ଅଛି ଆଣ୍ଡ ୟୁ କ୍ୟାନ୍ ରିଚ୍ ପିପୁଲ, ତାହେଲେ ମନକୁ ଚେଞ୍ଜ ହେବ। ଆଉ ଏ ଯେଉଁ ୟଙ୍ଗ ଜେନେରେସନ୍ ପଲିଟିକ୍ସ, ପିପୁଲ ଆର୍ ଲୁକିଂ ଟୁୱାର୍ଡ଼ସ ବ୍ରାଇଟ୍ ୟଙ୍ଗ ଜେନେରେସନ୍ ପଲିଟିକ୍ସ, ଆହୁରି ୟଙ୍ଗ ପିଲା ଆସନ୍ତୁ, ଜଏନ୍ କର, ୱି କ୍ୟାନ୍ ଚେଞ୍ଜ ଦିସ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।